ପିଲାମାନେ ଦେଖୁଛ ନବମ ଶ୍ରେଣୀର ଗୋଟେ ବହି ଅଛି ମୋ ପାଖରେ ପାଞ୍ଚ ପୃଷ୍ଠାରେ ସେଠି ଲେଖା ହେଇଛି ପାର୍ଟ ଅଫ୍ ଏ ସେଣ୍ଟେନ୍ସ ତ କ'ଣ ଗୋଟେ ବାକ୍ୟର ଅଂଶ ସବୁ ଗୋଟିଏ ଅଂଶ ହେଉଛି କ'ଣ ସବଜେକ୍ଟ ପାର୍ଟ ଅନ୍ୟଟି ହେଉଛି ପ୍ରେଡିକେଟ୍ ପାର୍ଟ ତ ସବଜେକ୍ଟ ପାର୍ଟ ପ୍ରେଡିକେଟ୍ ପାର୍ଟ ଅଛି ଦୁଇଟି ଦେଖ ଏଠି ଲେଖା ହେଇଛି କେତେଟି ଏକ୍ଜାମ୍ପଲ୍ ମୁଁ ପଢ଼ିଦେଉଛି ୱାଇଣ୍ଡ ବ୍ଲୋସ୍ ପବନ ବହେ ତ କିଏ ବହେ ପବନ କାମ ହେଉଛି କ'ଣ ବହିବାର ହେଲା ଦ୍ୱିତୀୟରେ ଆସିଲା ବର୍ଡ଼ସ୍ ଫ୍ଲାଏ ପକ୍ଷୀମାନେ ଉଡ଼ନ୍ତି ପକ୍ଷୀ ଉଡ଼ିବା କାର୍ଯ୍ୟ କରୁଛି ଯିଏ କାର୍ଯ୍ୟ ଇଏ ହେଉଛି କର୍ତ୍ତା ବାର୍ଡ଼ସ୍ ତାପରେ ଆସିଲା ସି ସି ସ୍ମାଇଲ୍ ସି ବୋଲେ କ'ଣ ଗୋଟେ ଝିଅ ପିଲାକୁ ଉଦ୍ଦେଶ୍ୟ କରି କୁହାଯାଇଛି ଝିଅ ପିଲାର ପ୍ରନାମ ହେଉଛି ସି ସେ କ'ଣ କରିଛି ହସିଛି ତା କାର୍ଯ୍ୟ ହସିବା ତ ପିଲାମାନେ ତମେ ଦେଖିଲ ଯିଏ କରେ ସିଏ ହେଉଛି କର୍ତ୍ତା ବା ସବଜେକ୍ଟ ଆଉ ସେ ଯାହା କଲା ସିଏ ହେଉଛି ପ୍ରେଡିକେଟ୍ ତ ପିଲାମାନେ ବର୍ତ୍ତମାନ ତମେ ଦେଖିଲ ସିଙ୍ଗଲ ୱାର୍ଡ଼ ସବଜେକ୍ଟ ଓ ସିଙ୍ଗଲ ୱାର୍ଡ଼ ପ୍ରେଡିକେଟ୍ ବର୍ତ୍ତମାନ ଏକାଧିକ ୱାର୍ଡ଼ ଥିବା ସବଜେକ୍ଟ ଆଉ ପ୍ରେଡିକେଟ୍କୁ ଯିବା ପିଲାମାନେ ପୁଣି ଥରେ ଧ୍ୟାନ ଦିଅ ଏଇ ସେଣ୍ଟେନ୍ସଟା ଦୁଇଟି ୱାର୍ଡ଼କୁ ନେଇକି ଗଠିତ ଗୋଟେ ହେଉଛି ସବଜେକ୍ଟ ୱାର୍ଡ଼ ଗୋଟେ ହେଉଛି ପ୍ରେଡିକେଟ୍ ୱାର୍ଡ଼ ତ ସେଥିପାଇଁ ସବଜେକ୍ଟକୁ ପ୍ରେଡିକେଟ୍କୁ ସହଜରେ ତମେ ଚିହ୍ନି ପାରିଲ ତ ଦ୍ୱିତୀୟ ପାର୍ଟକୁ ଦେଖ ତଳ ଅଂଶରେ ଦେଖ ସବଜେକ୍ଟ ପାର୍ଟ ପ୍ରେଡିକେଟ୍ ପାର୍ଟ ଅଛି କିନ୍ତୁ ସବଜେକ୍ଟରେ ଏକାଧିକ ୱାର୍ଡ଼ ବ୍ୟବହାର ହେଇଛି ଓ ପ୍ରେଡିକେଟ୍ ପାର୍ଟରେ ମଧ୍ୟ ଏକାଧିକ ୱାର୍ଡ଼ ବ୍ୟବହାର ହେଇଛି ଅନେକ କ୍ଷେତ୍ରରେ ପିଲାମାନେ ସବଜେକ୍ଟ ହେଉ କି ପ୍ରେଡିକେଟ୍ ପାର୍ଟ ହେଉ ଏକାଧିକ ୱାର୍ଡ଼ ବ୍ୟବହାର ହେଇଥିଲେ ସବଜେକ୍ଟକୁ ପ୍ରେଡିକେଟ୍କୁ ଠିକ୍ ଭାବରେ ଚିହ୍ନି ପାରନ୍ତି ନାହିଁ କିମ୍ବା ସବଜେକ୍ଟ ପାର୍ଟର ଓ ପ୍ରେଡିକେଟ୍ ପାର୍ଟର ମୁଖ୍ୟ ଅଂଶକୁ ଜାଣିପାରନ୍ତି ନାହିଁ ତ ବର୍ତ୍ତମାନ ଏଠି ସବଜେକ୍ଟ ପ୍ରେଡିକେଟ୍କୁ ଚିହ୍ନିବ କେମିତି ଦେଖ ତ ପ୍ରଥମ ସେଣ୍ଟେନ୍ସଟା ଆମେ ଦେଖିବା ସବଜେକ୍ଟ ଅଛି ଆୱାର ଓଲ୍ଡ ନେଇବର ପ୍ରେଡିକେଟ୍ ପାର୍ଟରେ ଦେଖ ହାଜ୍ ଏ ଡଗ୍ ଏ ଗୋଟେ ସେଣ୍ଟେନ୍ସଟା ଠିକ୍ ଅଛି ତ ଆୱାର ଓଲ୍ଡ ନେଇବରରେ ନେଇବରଟା ହେଉଛି ବାକ୍ୟର ହେଡ଼ୱାର୍ଡ଼ ଆକୁ ହେଡ଼ନାଉନ୍ ବୋଲି ମଧ୍ୟ କହିବ କିନ୍ତୁ ଆୱାର ଓଲ୍ଡ ନେଇବର ମିଶିଲେ ଇଏ ସବଜେକ୍ଟ ହୁଏ ତ ହାଜ୍ ଏ ଡଗ୍ ହାଜ୍ ହେଉଛି ପ୍ରେଡିକେଟ୍ ପାର୍ଟର ମୁଖ୍ୟ ଅଂଶ ଫର୍ ଦ୍ୱିତୀୟ ସେଣ୍ଟେନ୍ସକୁ ଦେଖ ରାମଚନ୍ଦ୍ର ଦ ସନ୍ ଅଫ୍ ଦଶରଥ ଲେଖା ହେଇଛି ଇଏ ହେଉଛି ସମୁଦାୟ ଗୋଟିଏ ସବଜେକ୍ଟ କିନ୍ତୁ ବାକ୍ୟର ହେଡ଼ୱାର୍ଡ଼ ହେଉଛି କିଏ ରାମଚନ୍ଦ୍ର ଦ୍ୱିତୀୟରେ ଦେଖ ପ୍ରେଡିକେଟ୍ରେ ରୁଲ୍ଡ ଓଭର ଅଯୋଧ୍ୟା ଫର୍ ମେନି ଇୟର୍ସ ଏଠି ହେଡ଼ୱାର୍ଡ଼ ହେଉଛି କେବଳ ଭର୍ କିନ୍ତୁ ଭର୍ବରୁ ଶେଷ ପର୍ଯ୍ୟନ୍ତ ରୁଲ୍ଡ ଓଭର ଅଯୋଧ୍ୟା ଫର୍ ମେନି ଇୟର୍ସ ହେଲେ ଇଏ ପ୍ରେଡିକେଟ୍ ହୁଏ ତାପରେ ଦେଖ ତୃତୀୟ ସେଣ୍ଟେନ୍ସ ମାଇ ପ୍ୟାରେଣ୍ଟସ୍ ମାଇ ପ୍ୟାରେଣ୍ଟସ୍ଟା ହେଉଛି ସବଜେକ୍ଟ କିନ୍ତୁ ପ୍ୟାରେଣ୍ଟସ୍ ପୂର୍ବରୁ ମାଇ ଅଛି ଏ ଯଦି ମିଶିଯାଏ ଇଏ ହେଉଛି ସବଜେକ୍ଟ ପ୍ୟାରେଣ୍ଟସ୍ ହେଉଛି ବାକ୍ୟର ହେଡ଼ୱାର୍ଡ଼ ତ ସେଣ୍ଟେନ୍ସ ଦେଖ ପୁରା ସେଣ୍ଟେନ୍ସଟା ମାଇ ପ୍ୟାରେଣ୍ଟସ୍ ହାଭ୍ ଏ ଲଟ୍ ଅଫ୍ ମନି ତ ହାଭ୍ରୁ ଏ ଲଟ୍ ଅଫ୍ ମନି ପର୍ଯ୍ୟନ୍ତ ହେଉଛି ପ୍ରେଡିକେଟ୍ ପାର୍ଟ ପ୍ରେଡିକେଟ୍ର ମୁଖ୍ୟ ଅଂଶ ହେଉଛି ଭର୍ବ ହ୍ୟାଭ୍ ଚତୁର୍ଥ ସେଣ୍ଟେନ୍ସକୁ ଦେଖ ଇଟ୍ ଏଠି ସବଜେକ୍ଟ କେବଳ ସିଙ୍ଗଲ୍ ଅଛି ଇଏ ଏକ ଅର୍ଥଶୂନ୍ୟ ସବଜେକ୍ଟ ବୋଲି ଆକୁ କୁହାଯିବ ଇଟ୍ରୁ ବାକ୍ୟଟି ଆରମ୍ଭ ହୋଇଛି ଇଟ୍ ହାଜ୍ ବିନ୍ ରେନିଂ ଫର୍ ଦ ଲାଷ୍ଟ ଟୁ ଆୱାର୍ସ ତ ହାଜ୍ ହେଉଛି ଏଇ ପ୍ରେଡିକେଟ୍ ପାର୍ଟର ମୁଖ୍ୟ ଅଂଶ ଆଉ ହାଜ୍ ବିନ୍ ରେନିଂ ଫର୍ ଦ ଲାଷ୍ଟ ଟୁ ଆୱାର୍ସ ହେଉଛି ବାକ୍ୟର ଅତିରିକ୍ତ ଅଂଶ ତାପରେ ଶେଷରେ ଦେଖ ନମ୍ବର ଫାଇଭ୍ ଏ ଲିଟିଲ୍ ଗାର୍ଲ ଏଠି ହେଡ଼ୱାର୍ଡ଼ କିଏ ଗାର୍ଲ ଏ ଲିଟିଲ୍ ଗାର୍ଲ ହେଲେ ଇଏ ହେଉଛି ସବଜେକ୍ଟ ହେବ ତ ପ୍ରେଡିକେଟ୍ ପାର୍ଟରେ କ'ଣ ଅଛି ତାର ସମୁଦାୟ ସେଣ୍ଟେନ୍ସ ପଢ଼ିବା ଇଜ୍ ୱାକିଂ ଏଲଙ୍ଗ ଦ ରୋଡ଼ ଏଲଙ୍ଗ ଦ ରୋଡ଼ ହେଉଛି ବାକ୍ୟର ଅତିରିକ୍ତ ଅଂଶ ତ ଏ ଲିଟିଲ୍ ଗାର୍ଲ ଇଜ୍ ୱାକିଂ ଏଲଙ୍ଗ ଦ ରୋଡ଼ ଏଠି ପ୍ରେଡିକେଟ୍ ପାର୍ଟର ମୁଖ୍ୟ ଅଂଶ ହେଉଛି ଇଜ୍ ତ ପିଲାମାନେ ଏଇ ଆକ୍ଟିଭିଟି ଦେଖ ଏଠି କେତୋଟି ସେଣ୍ଟେନ୍ସ ଅଛି ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟର ମୁଖ୍ୟ ଅଂଶ ଆଉ ପ୍ରେଡିକେଟ୍ ପାର୍ଟର ମୁଖ୍ୟ ଅଂଶକୁ ଚିହ୍ନେଇବା ପାଇଁ ଏକ୍ସରସାଇଜ୍ରେ କୁହାହେଇଛି ଆଉ ପ୍ରଥମ ୱାନ୍ରେ ଦେଖ ସେ ତମ ପାଇଁ କରିଦେଇଛନ୍ତି ହେଲା ଦିସ୍ ଜୁସ୍ ସ୍ମେଲ୍ସ ବେଡ୍ ଏଇ ଯେଉଁ ସେଣ୍ଟେନ୍ସଟା ଏଇଟା ଦିସ୍ ଜୁସ୍ ହେଉଛି ପୁରା ଗୋଟିଏ ସବଜେକ୍ଟ ଆଉ ସବଜେକ୍ଟର ମୁଖ୍ୟ ଅଂଶ ହେଉଛି ଏଠି ଜୁସ୍ ତାପରେ ଏଇ ଯେଉଁ ପ୍ରେଡିକେଟ୍ ପାର୍ଟର ସ୍ମେଲ୍ସ ବେଡ୍ ଯେଉଁ ଲେଖା ହେଇଛି ସ୍ମେଲ୍ସ ହେଉଛି ଆର ହେଡ଼ୱାର୍ଡ଼ ସ୍ମେଲ୍ସ ଦ୍ୱିତୀୟ ସେଣ୍ଟେନ୍ସରେ ଦେଖ ଆଇରନ୍ ଇଜ୍ ଏ ହେଭି ମେଟାଲ୍ ଏଇଠି ଆଇରନ୍ ସିଙ୍ଗଲ୍ ୱାର୍ଡ଼ ସବଜେକ୍ଟ ଅଛି ଆଉ ଆଇରନ୍ ବି ହେଡ଼ ୱାର୍ଡ଼ ହିଁ ଯିବ ତ ଦ୍ୱିତୀୟ ଦେଖ ଇଜ୍ ଏ ହେଭି ମେଟାଲ୍ ଏଠି
हेड वर्ड होची इज इज ए हेवी मेटल हेले ये पूरा गोटिए प्रेडिकेट हबो तृतीय सेंटेंस देख दैट सैट्स लुक नाइस एठी दैट सैट होची सब्जेक्ट किंतु सैट होची वाक्यर हेड वर्ड आ लुक्स नाइस प्रेडिकेट लुक्स होची वाक्यर हेड वर्ड चतुर्थ सेंटेंस देख एई सेंटेंस को पिला माने भलो भाबरे गुरुत्व देई देख ए कोन लिखाई देखो वन ऑफ द बॉयज हैज फाउंड द वॉच माने कोन वन ऑफ द बॉयज होची सब्जेक्ट सब्जेक्ट प्रेडिकेट पार्ट रो मुख्य अंश पूर्वरो सब्जेक्ट अछि के प्रेडिकेट पार्ट रो मुख्य अंश हैज फाउंड द वॉच इट हैज होची वाक्य रो प्रेडिकेट वाक्य रो हेड वर्ड एट देखो वन ऑफ द बॉयज पिला मान को भितरु जणे तेन को वन को अधिक गुरुत्व दिया गला ये तेन को वाक्य रो हेड वर्ड हेला सब्जेक्ट रो हेडवर्ड हेला वन एठी प्रेडिकेट पार्ट रो हेडवर्ड हेला हैज पंचम वाक्य देखो वी हैव टू स्टार्ट इयरली एठी सिंगल वर्ड सब्जेक्ट अछि वी ता प्रेडिकेट हैव रो हैव टू स्टार्ट इयरली एठी हैव होची प्रेडिकेट पार्ट रो हेडवर्ड सिक्स नंबर देखो गांधीजीस डेडिकेशन एठी डेडिकेशन होची वाक्य रो हेड वर्ड गांधीजी डेडिकेशन हेले ये सब्जेक्ट हबो तब प्रेडिकेट पार्ट को देखो ब्रॉट अस फ्रीडम ये होची प्रेडिकेट ब्रॉट होची प्रेडिकेट पार्ट रो ब्रॉट होची हेड वर्ड ठीक अछि तबे पिला माने तमे बर्तन जानि पाइलो जे वाक्य रो दुईटी मुख्य अंश आ वाक्य रो दुईटी मुख्य अंश होची सब्जेक्ट आउ प्रेडिकेट आउ सब्जेक्ट पार्ट रो मुख्य अंश किए वो प्रेडिकेट पार्ट रो मुख्य अंश किए तमे बर्तन संक्षिप्त रे जानि पारिलो तो पिला माने ए सब्जेक्ट वो प्रेडिकेट ए दुईटी विषय रे मु जो विषय कहिली सेई विषय तमे निहाती जानिबा दरकार नचेत वाक्य रे तमे सब्जेक्ट पार्ट रो हेड वर्ड वो प्रेडिकेट पार्ट रो हेड वर्ड चिन्हिबारे तम पई बहुत असुविधा हेबो सेथि पई ए दुईटी विषय को जानिबा निहाती जरूरी तबे पिला माने मु नवम श्रेणी रो ए पाठटी को बाछिवार मूल कारण हैला कोनोसी सेंटेंस रे सब्जेक्ट प्रेडिकेट जदि जानिबा नाही तेबे ग्रामर संबंधी प्रश्न उत्तर तथा पैसेज समरी राइटिंग स्पोकन इंग्लिश इत्यादि जानिबारे बहुत असुविधा हेबो सेथि पई आजर ए भिडीओटी केवल नवम श्रेणी पिला मानको पई नहु सबु श्रेणी रो छात्र छात्रिन को पई निहाती आवश्यक अटे तो नवम श्रेणी रो छात्र छात्री मु आज जे पाठटी तुमको पढ़ेली सब्जेक्ट प्रेडिकेट उपरे ताकू तमे तुम सांगो साथी मानको मधरे शेयर करो आउ जेमिति अधिक तुम जानी पारिबो सेथि पई तुम मते कमेंट दियो किमा मो व्हाट्सएप नंबर रे तुम प्रश्न पचारी पारो मो व्हाट्सएप नंबर होची 9437057746 तो पिला माने मो चैनल को सब्सक्राइब करो बेल आइकन को दबाओ आज पे इतकी रहुची नेक्स्ट क्लास रे देखा हबो।